ପୁରୁଷକୁ ନିଜ ସ୍ତ୍ରୀକୁ ଭୁଲରେ ବି ଏହି ଚାରୋଟି କଥା କଦାପି କହିବା ଉଚିତ ନୁହେଁ। ଚାଣକ୍ୟ ନିଜ ନୀତିଶାସ୍ତ୍ରରେ ଜୀବନର ସମସ୍ତ ବିଷୟ ଉଲ୍ଲେଖ କରିଛନ୍ତି। ଚାଣକ୍ୟଙ୍କ କହିବା ଅନୁସାରେ କିଛି କଥା ଏପରି ହୋଇଥାଏ କି ଯାହାକୁ ପୁରୁଷ କଦାପି ନିଜ ସ୍ତ୍ରୀ ସାମ୍ନାରେ ପ୍ରକାଶ କରିବା ଉଚିତ ନୁହେଁ। ଚାଲନ୍ତୁ ଏଥର ଜାଣିବା ପୁରୁଷକୁ ତାହାର କେଉଁ କଥା ତାର ସ୍ତ୍ରୀ ଆଗରେ ଆଦୌ ପ୍ରକାଶ କରିବା ଉଚିତ ନୁହେଁ। ପ୍ରଥମଟି ହେଲା ଦୁର୍ବଳତା। ଚାଣକ୍ୟଙ୍କ ଅନୁସାରେ ପୁରୁଷକୁ ତାର ଦୁର୍ବଳତା ବିଷୟରେ କଦାପି ତାର ସ୍ତ୍ରୀ ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ସ୍ତ୍ରୀ ଯଦି ନିଜ ସ୍ୱାମୀର ଦୁର୍ବଳତା ବିଷୟରେ ଜାଣିଯାଏ, ତେବେ ସେ ତାକୁ ନିଜର ଜିଦ୍ ମନେଇବା ପାଇଁ ବ୍ୟବହାର କରିଥାଏ। ତାର ଜିଦ୍ ପୂରଣ ନହେଲେ କଥା କଥାରେ ତାର ସ୍ୱାମୀକୁ ଲଜ୍ଜିତ କରିଥାଏ। ତେଣୁ ପୁରୁଷକୁ ତାର ଦୁର୍ବଳତାକୁ ତାର ସ୍ତ୍ରୀଠାରୁ ସର୍ବଦା ଲୁଚାଇ ରଖିବା ଦରକାର। ଦ୍ୱିତୀୟ ହେଲା ଅପମାନ। ଚାଣକ୍ୟଙ୍କ କହିବା ଅନୁସାରେ ପୁରୁଷକୁ କଦାପି ନିଜ ସହିତ ହୋଇଥିବା ଅପମାନ ବିଷୟରେ ସ୍ତ୍ରୀ ଆଗରେ ପ୍ରକାଶ କରିବା କଥା ନୁହେଁ। ମହିଳାଙ୍କ ବିଷୟରେ ଇଏ କୁହାଯାଇଥାଏ କି ସ୍ୱାମୀଙ୍କ ସହିତ ଝଗଡ଼ା ସମୟରେ ସେମାନେ ବାରମ୍ବାର ସେହି ଅପମାନର ତାନା ଦେଇଥାନ୍ତି। ତୃତୀୟଟି ହେଲା ଦାନ। ଚାଣକ୍ୟ କୁହନ୍ତି କି ଦାନ ଦେଇସାରିବା ପରେ ତାର କଥା କଦାପି ନିଜର ସ୍ତ୍ରୀକୁ କହିବା ଉଚିତ ନୁହେଁ, କାରଣ ଖରାପ ସମୟରେ ସ୍ତ୍ରୀ ପୁରୁଷକୁ ତାର ଦାନ ଦେଇଥିବା କଥା କହି ବହୁତ ମାନସିକ ଅଶାନ୍ତି କରାଇପାରେ। ଚତୁର୍ଥ ହେଲା ରୋଜଗାର। ଚାଣକ୍ୟ କୁହନ୍ତି ପୁରୁଷକୁ ନିଜର ସମ୍ପୂର୍ଣ୍ଣ ଆୟ ବିଷୟରେ ତାର ସ୍ତ୍ରୀକୁ କହିବା କଥା ନୁହେଁ, କାହିଁକି ନା ଯଦି ମହିଳାଙ୍କୁ ତାଙ୍କ ସ୍ୱାମୀଙ୍କର ଆୟ ବିଷୟରେ ଜଣା ପଡ଼ିଯାଏ ତ ପୁରୁଷ ଆଉ ତା ନିଜ ହିସାବରେ ଖର୍ଚ୍ଚ କରିପାରି ନଥାଏ। ପୁରୁଷ ନିଜେ ରୋଜଗାର କରି ମଧ୍ୟ ଖର୍ଚ୍ଚ ପାଇଁ ତାକୁ ତାର ସ୍ତ୍ରୀ ଉପରେ ନିର୍ଭର କରିବା ପାଇଁ ପଡ଼ିଥାଏ।